ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିମ ବନ୍ଧନା ମୃତ୍ୟୁର୍ମୁଖୀମମୃତ। ଓମ୍ ନମଃ ଶିବାୟ, ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଧୁବାଣୀରେ ଆମେ ଯେଉଁ ଶ୍ଲୋକଟି ନେଇଛୁ, ଗୋଟିଏ ଭଲ ଶ୍ଲୋକ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୁନାମପତି, ବନ୍ଦେ ସୂର୍ଯ୍ୟ ଶଶଙ୍କ ବହ୍ନି ନୟନମ, ବନ୍ଦେ ମୁକୁନ୍ଦ ପ୍ରିୟମ, ବନ୍ଦେ ଭକ୍ତଜନ ଶ୍ରୟଂ ଚ ବରଦମ, ବନ୍ଦେ ଶିବ ଶଙ୍କର। ବଢିଆ କଥା। ଏଇଟା ଶିବଙ୍କ ଉଦ୍ଦେଶ୍ୟରେ ଗୋଟିଏ ବନ୍ଦନା। ଆଜ୍ଞା, ସଂସାରରେ ଯେତେ ଦେବତା ଅଛନ୍ତି, ସବୁ ଦେବତା ମାନଙ୍କ ଭିତରୁ ଶିବ ହଉଛନ୍ତି ନିଆରା। କିଏ ମାଗିଲେ ବର ଦେବେ, ନ ମାଗିଲେ ମଧ୍ୟ ଯାଚିକି ଦେଇଦେବେ ଶିବ। ତାଙ୍କ ଲିଙ୍ଗ ଉପରେ ଯଦି କିଏ ପାଣି ଢାଳଟେ ଢାଳିଦେଲା, ଖୁସ। ଯଦି କିଏ ମୁଣ୍ଡିଆ ନ ମାରିଲା ବି ଡବଲ ଖୁସ। ତାଙ୍କର କଣ ଅଛି? ଶିବ ତ ଶିବ, ଭୋଳାନାଥ। ସବୁବେଳେ ଖାଲି ଏତିକି ଚାହାନ୍ତି, ମୋ ଧ୍ୟାନ ଭଲ ତ ମୁଁ ଭଲ। ସବୁ ଐଶ୍ୱର୍ଯ୍ୟର ମାଲିକ ଥାଇ ମଧ୍ୟ ଆମେ ତ୍ୟାଗଟା ଶିଖିବା ଶିବଙ୍କ ପାଖରୁ। ଆଜ୍ଞା, କଣ ନାହିଁ ତାଙ୍କର? କେଉଁ ଯାନ ବା ନ ମିଳେ ଶିବଙ୍କୁ, କେଉଁ ଭୂଷଣ ବା ଦୁର୍ଲଭ ତାଙ୍କୁ? କୋଉ ଯାନରେ ଚାହିଁଲେ ଶିବ ନ ଚଢି ପାରିବେ? କିନ୍ତୁ ସବୁ ଯାନକୁ ପଛରେ ପକେଇ ଶିବ ଚଢୁଛନ୍ତି ଆଜ୍ଞା, ଗୋଟେ ହଡ଼ା, ଗୋଟେ ବୃଷଭ ପିଠିରେ ଚଢିକି ଯିବା ଆସିବା କରୁଛନ୍ତି। କାହିଁକି? କାରଣ କଣ ନା ଶିବ ଏଇଆ କହନ୍ତି, ହେ ସଂସାରର ସଂସାରୀ ମାନେ, ଆରେ ତମର ସ୍ତ୍ରୀ ଅଛି, ମୋର ବି ସ୍ତ୍ରୀଟେ ଅଛି। ତମର ଘର ଅଛି କୈଳାସରେ, ମୋର ବି ଘରଟେ ଅଛି। ତମର ଛୁଆ ପିଲା ଅଛନ୍ତି, ମୋର ବି ଯୋଡ଼େ ପୁଅ ଅଛନ୍ତି। ଏଁ ତମର ସାଙ୍ଗସାଥି ପ୍ରିୟ ପରିଜନ ସବୁ ଅଛନ୍ତି, ମୋର ବି ନନ୍ଦୀ ଭୃଙ୍ଗୀ କେତେ ଶିବଗଣ ସମସ୍ତେ ଅଛନ୍ତି। କିନ୍ତୁ ଦେଖିଲ, ତମେ ସବୁ ସଂସାରରେ ଜଡି ହେଇକି ଲାଗିକି ରହିଯାଉଛ ଜୋକ ଭଳି। କିନ୍ତୁ ମୁଁ ଏଡେ ବଡ ସଂସାର ମେଲେଇକି ମଧ୍ୟ ମୁଁ ସବୁ ଛାଡି ଦେଇକି ବସି ଯାଇଛି ନିରାଡମ୍ବର ଧ୍ୟାନ ମୁଦ୍ରାରେ। ଦେଖନ୍ତୁ, ଶିବ ଏଇ ଗୋଟିକ ଜିନିଷ ଆମକୁ ଶିଖଉଛନ୍ତି। ସଂସାର କରିବା, ସଂସାରୀଙ୍କ ମେଳରେ ରହିବା, ସବୁ କରିକି ମଧ୍ୟ ସବୁ ଛାଡିକି କିଛି ସମୟ ପାଇଁ ଆମେ ଧ୍ୟାନରେ ରହିବା, ସେ ଈଶ୍ୱରଙ୍କୁ ଧ୍ୟାନ କରିବା। ଦେଖନ୍ତୁ, ଏଇଟା ଶିବ ଏଇଟା ଆମକୁ ଶିଖେଇଲେ। ଆଜ୍ଞା, କାହିଁକି ଏ କଥାଟି କହିଲି? ଗୋଟେ ସୁନ୍ଦର କଥା, ଇଏ ଶିବଙ୍କ କାହାଣୀ। ଦିନେ ଶିବ କୈଳାସକୁ ଆସିକି ପହଞ୍ଚି ଗଲେ। ଅନେଇ ଦେଲେ, ତାଙ୍କ ସ୍ତ୍ରୀ ପାର୍ବତୀ ଟିକେ ମନ ଦୁଃଖରେ ବସିଛନ୍ତି। ଭାରି ଭଲ ପାଆନ୍ତି ଶିବ ପାର୍ବତୀଙ୍କୁ। ସଂସାରରେ କଣ ସ୍ୱାମୀ ସ୍ତ୍ରୀ ନାହାନ୍ତି ଆଜ୍ଞା? କୋଉ ସ୍ୱାମୀଟା ତା ସ୍ତ୍ରୀକୁ ଭଲ ପାଏନି ନା କୋଉ ସ୍ତ୍ରୀ ତା ସ୍ୱାମୀକି ଭଲ ପାଏନି? ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି। କିନ୍ତୁ ଶିବ ପାର୍ବତୀଙ୍କୁ ଯେତିକି ଭଲ ପାଆନ୍ତି, କୋଉ ସ୍ୱାମୀ ତା ସ୍ତ୍ରୀକୁ ଏତିକି ଭଲ ପାଇବନି। ହଁ, ବହୁତ ଭଲ ପାଆନ୍ତି ପାର୍ବତୀଙ୍କୁ। କାରଣ ଗୋଟେ ମିନିଟ ମଧ୍ୟ ପାଖରୁ ଛାଡ଼ିବେ ନାହିଁ ବୋଲି ଏବଂ ଗୋଟେ ମିନିଟ ପାଖରୁ ପାର୍ବତୀଙ୍କୁ ଅନ୍ତର କରିକି ରହିପାରିବେ ନାହିଁ ବୋଲି ନିଜର ଅଧା ଅଙ୍ଗରେ ସିଏ ପାର୍ବତୀକୁ ଧରିଛନ୍ତି। ମାନେ ମୁଁ ଯୁଆଡେ, ମୋ ସ୍ତ୍ରୀ ସିଆଡେ। ମୁଁ ଯୁଆଡେ ଯିବି, ମୋ ସ୍ତ୍ରୀ ସିଆଡେ ମୋ ସାଙ୍ଗରେ ଯିବ। ଏତେ ଭଲ ପାଆନ୍ତି ପାର୍ବତୀଙ୍କୁ। ମଣିଷ ଶରୀରରେ ଛଅଟା ଚକ୍ର। ଆଧାର ଲିଙ୍ଗ ନାଭୌ ହୃଦୟ ସରସିଜେ କଣ୍ଠ ଦେଶେ ଲଲାଟେ। ଏ ଯୋଉ 6ଟା ଚକ୍ର ଭିତରୁ ଏଇ ଯୋଉ କଣ୍ଠ ଚକ୍ର ଆଜ୍ଞା ଅଛି, ଏଇ ଚକ୍ରରେ ଶିବ ପାର୍ବତୀ ଅଛନ୍ତି। ଭୀମ ଭୋଇ କହିନାହାନ୍ତି, କଣ୍ଠ ତଟେ ସଦା ଶିବ ଅଛନ୍ତି ରହି, ଅଷ୍ଟାଙ୍ଗ ଯୋଗ ସମାଧି ନାମକୁ ଧ୍ୟାଇ। ଅଷ୍ଟାଙ୍ଗ ଯୋଗ ସମାଧି ସୂତ୍ରରେ ଶିବ ଅଛନ୍ତି ଏଇଠି। ପାର୍ବତୀଙ୍କର ମନ ଦୁଃଖ, ଶିବ ଆସିକି ପହଞ୍ଚି ଗଲେ, ପଚାରିଲେ, ମନ ଦୁଃଖ କାହିଁ କରିଛ ପାର୍ବତୀ, କଣ ହେଇଛି? ତମ ମନ ଦୁଃଖ ହେଲେ ଆଉ କାହାକୁ କଣ ଲାଗେ, ମୁଁ ସହିପାରେନି। ପାର୍ବତୀ କହିଲେ, କେବେଠୁ ତମେ ଏମିତି ପଚାରିଲଣି ମତେ? ହୁଁ, ଗୋଟେ କଥା କହିବି? ଶିବ କହିଲେ, ହଁ କୁହ। ଲୋକ ଜାଣନ୍ତି, ସମାଜ ଜାଣେ, ସଂସାର ଜାଣେ ଯେ ଶିବ ପାର୍ବତୀଙ୍କୁ ବହୁତ ଭଲ ପାଆନ୍ତି, ନୁହଁ? ହଁ, ସମସ୍ତେ କହୁଛନ୍ତି। ଶିବ କହିଲେ, ହଁ କହୁଛନ୍ତି ପରା ସମସ୍ତେ। ପାର୍ବତୀ କହିଲେ, ହଁ କହୁଛନ୍ତି ଯେ, ହେଲେ ଶଙ୍କର ମତେ ଟିକେ କହିବ ନା କଣ? ଆପଣ ମତେ ବହୁତ ଭଲ ପାଆନ୍ତି ନା? ହଁ। ମତେ କୁଆଡେ ନେଇଛନ୍ତି ଦିନେ? କିନ୍ତୁ ଦେଖନ୍ତୁ, ନାରାୟଣ ସେ ହଉଛନ୍ତି ଲୀଳାମୟ, ବାରମ୍ବାର ଅବତାର ଧାରଣ କରୁଛନ୍ତି ମର୍ତ୍ତ୍ୟପୁରରେ। ଆଉ ଯେତେ ଥର ଅବତାର ହଉଛନ୍ତି, ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ସେତେ ଥର ତାଙ୍କ ସ୍ତ୍ରୀରେ ଭିନ୍ନ ଭିନ୍ନ ଚରିତ୍ରରେ ଅବତାର ରହୁଛନ୍ତି। କେବେ ରୁକ୍ମଣୀ ତ କେବେ ହଉଛନ୍ତି ସୀତା, ଏମିତି ବାରମ୍ବାର ଅବତାର ଧାରଣ କରୁଛନ୍ତି ଲକ୍ଷ୍ମୀ। ତେଣୁକରି ସେମାନଙ୍କର ବାରମ୍ବାର ଲୀଳା ଖେଳା ସବୁ ଅଛି। କିନ୍ତୁ ତମେ କଣ? ତମେ ତ ଗୋଟେ ଥର ବି କେବେ ଅବତାର ନେଇନ। କୃଷ୍ଣଙ୍କ ଭଳିଆ ଥରେ ବି ହବାକୁ ତମେ ଚେଷ୍ଟା କରିନ। ଶିବ କହିଲେ, ଆରେ ହେ, ମୁଁ କୃଷ୍ଣଙ୍କ ଭଳି ହଅନ୍ତି ଯେ, କିନ୍ତୁ ପାର୍ବତୀ ତମେ ରାଗିବନି ଟି? କହିଲା, ନାଇଁ, କଣ କହୁନା? କହିଲା, ମୁଁ କୃଷ୍ଣ ହେଇଯାନ୍ତି ଯେ, ତମେ ପା ରାଧା ହେଇପାରୁନା, ମୁଁ କୃଷ୍ଣ କେମିତି ହେବି? ତମେ ପରା ସେଇ ପାର୍ବତୀ ହେଇକି ରହିଲ। ମୁଁ ତମେ ପାର୍ବତୀ ହେଇଛ ବୋଲି ମୁଁ ସେମିତି ଶିବ ହେଇକି ଅଛି। ପାର୍ବତୀ କହିଲା, ନାଇଁ ସେମିତି ନୁହଁ। କୁଆଡ଼େ ଟିକେ ଚାଲ, ଟିକେ ବୁଲିବାଲି ଆସିବା, ମର୍ତ୍ତ୍ୟପୁର ଆଡ଼େ ଟିକେ ବୁଲି ଆସିବା। କେତେ ଭକ୍ତମାନେ ଅପେକ୍ଷା କରିଛନ୍ତି, କୋଉ କୋଉ ଜାଗା, କଣ କେମିତି ଜାଗା, ମତେ ଟିକେ ଦେଖେଇ ଆଣ। ଶିବ କହିଲେ, ପାର୍ବତୀ ଗୋଟେ କାମ କର। ନା କଣ? ଚାଲ ଯିବା। କୋଉଠିକି? ନା ଆମେ ଏକାମ୍ର କାନନକୁ ଯିବା। ହେଲା, ଗୋଟେ ବଢିଆ କାନନ ସେଟା, ସୁନ୍ଦର ଜାଗା, ଚାଲ ସେଇଠିକି ଯିବା। ସେଇଠି ଟିକେ ବୁଲାବୁଲି କରିବ, ତମ ମନ ଭଲ ଲାଗିବ, ଚାଲ। ପାର୍ବତୀ କହିଲେ, ହଁ ଚାଲନ୍ତୁ। ଶିବ କହିଲେ, ଶୁଣ, ତମେ ଟିକେ ଆଗେ ଆଗେ ଚାଲ, ମୁଁ ତମ ପଛରେ ଯାଉଛି, ଚାଲ ଆଗେ ଆଗେ। ପାର୍ବତୀ ଗଲେ ଆଗେ ଆଗେ ଏକାମ୍ର କାନନ। ଯେତେବେଳେ ପହଞ୍ଚି ଗଲେ ଏକାମ୍ର କାନନରେ, ଏକାମ୍ର ନଗରୀ କୋଉଟା ଆଜ୍ଞା? ଆମ ଓଡ଼ିଶାରେ ଭୁବନେଶ୍ୱରକୁ କହନ୍ତି ଏକାମ୍ର ନଗରୀ। ପାର୍ବତୀ ଆସି ପହଞ୍ଚିଗଲେ, ଅନେଇଲେ ସୁନ୍ଦର କାନନ, ଏକାମ୍ର କାନନ। ଗଛ ମାନଙ୍କରେ ଫଳ ଭର୍ତ୍ତି ହେଇଛି, ସବୁ ଗଛ ମାନଙ୍କରେ ଫୁଲ, ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଛି। ପକ୍ଷୀମାନେ କେଡ଼େ ସୁନ୍ଦର ଗୀତ ଗାଉଛନ୍ତି, ତା ଭିତରେ, କାନନ ଭିତରେ ବସି କେଡ଼େ ସୁନ୍ଦର ସୁନ୍ଦର ଗୀତ ଗାଉଛନ୍ତି। ହଁ, ଜୀବମାନେ ସବୁ, ଠେକୁଆ, ହରିଣ, ସବୁ ଜୀବମାନେ ସବୁ କେମିତି ସୁନ୍ଦର ଭାବରେ ଖେଳୁଛନ୍ତି। ପାର୍ବତୀଙ୍କୁ ବହୁତ ଆନନ୍ଦ ଲାଗିଲା। ଦେଖୁଛନ୍ତି ମା ପାର୍ବତୀ ଏଡ଼େ ସୁନ୍ଦର କାନନ, ଏ କାନନ ଭିତରେ ଜୀବମାନଙ୍କର ଖେଳା କ୍ରୀଡ଼ା, ପକ୍ଷୀମାନଙ୍କର ଗୀତ, ଏଡ଼େ ସୁନ୍ଦର ଭାବରେ ଦେଖୁ ଦେଖୁ ପାର୍ବତୀ ତନ୍ମୟ ହେଇଗଲେ। ଏମିତି ତନ୍ମୟ ହେଇଯିବା ଅବସ୍ଥାରେ ହଠାତ୍ ଦେଖିଲେ, ଯିଏ ଯୋଉଠି ପକ୍ଷୀ ଗୁଡ଼ା ବସିଥିଲେ ଗୀତ ଗାଉଥିଲେ, ଗୀତ ଗୁଡ଼ା ବନ୍ଦ ହେଇଗଲା ଏବଂ ଯେ ଯୁଆଡ଼େ ପାରିଲେ କିଳିକିଳା ରାବ କରିକି ସବୁ ଗୁଡ଼ାକ କାନନ ଛାଡ଼ିକି ଦୌଡ଼ିବାକୁ ଲାଗିଲେ ପକ୍ଷୀମାନେ। ପାର୍ବତୀ ସମସ୍ତଙ୍କୁ ଅନେଇଲେ, କଣ ହେଇଛି ଏମାନଙ୍କର? ବର୍ତ୍ତମାନ ଏଡ଼େ ସୁନ୍ଦର ଗୀତ ଗାଉଥିଲେ, ଏଡ଼େ ସୁନ୍ଦର ଲାଗୁଥିଲା, ଏ ପରିବେଶ କେତେ ଶାନ୍ତ ଭଦ୍ର ଲାଗୁଥିଲା, କଣ ଏମିତି ଗୋଟେ ହେଇଗଲା? ଚାରିଆଡ଼କୁ ଅନେଇଲେ ପାର୍ବତୀ, ଦେଖିଲେ 2 ଜଣ ରାକ୍ଷସ ସିଆଡ଼ୁ ଆସୁଛନ୍ତି। ଜଣଙ୍କ ନାଁ କୀର୍ତ୍ତି, ଜଣଙ୍କ ନାଁ ବାସ। ରାକ୍ଷସ ମାନେ ଯେତେବେଳେ ନିକଟକୁ ଆସିଲେ, ପାର୍ବତୀଙ୍କୁ ଅନେଇଲେ। ପାର୍ବତୀ ତ ମାନବୀ ରୂପରେ ଅଛନ୍ତି ନା, ମର୍ତ୍ତ୍ୟପୁରକୁ ଆସିଛନ୍ତି, ମାନବୀ ରୂପ ଧରିକି ଆସିଛନ୍ତି। ଆରେ ଯେତେ ମାନବୀ ହେଲେ କଣ ହବ? କାଦୁଅ ଭିତରେ ଯଦି ସୁନା ମୁଣ୍ଡାଟା ପୋତା ହୁଏ, ତା ରୂପଟା କୁଆଡେ ପଳେଇବ ଆଜ୍ଞା? ଏଁ? ଦେଖ ସୁନୟନା ଝିନ୍ନ ବସ୍ତ୍ରେ କେଡ଼େ ସୋହେ, ଅଳଙ୍କାର ପିନ୍ଧି କାଣି ତେମନ୍ତ ନ ସୋହେ। ଯିଏ ବାସ୍ତବରେ ସୁନ୍ଦରୀ ଆଜ୍ଞା, ଯାହା ପିନ୍ଧୁ ସୁନ୍ଦର ଦିଶିବ। ଆଉ ଯିଏ ଅସୁନ୍ଦରୀ ନା, ସିଏ ଯେତେ ସଜେଇ ହେଲେ ହବ କଣ? ହଁ? ତେଣୁ କାହିଁ କହିଲି ଏ କଥା, ପାର୍ବତୀଙ୍କର ରୂପର ଛଟା, କାତ୍ୟାୟନୀ ମା ଦୁର୍ଗା, ତେଜଟା ଅଛି ଦେହର। ଆଁ? ଏ ରାକ୍ଷସ ଏଗୁଡା ତ ରାକ୍ଷସ ଗୁଡାକ ନା, ଅଧମ, ଏମାନେ କଣ ଜାଣିବେ? ଦି ଜଣ ରାକ୍ଷସ କଥାବାର୍ତ୍ତା ହେଲେ। କୀର୍ତ୍ତି ବାସକୁ କହିଲା, କହିଲା, ଭାଇ, ଦେଖିଲୁଣି ସୁନ୍ଦରିଆ ଝିଅଟିଏ? ବାସ କହିଲା, ହଁ, ସତରେ ସୁନ୍ଦରିଆ ଝିଅଟିଏ। କହିଲା, ଶୁଣ, ଆମେ ଦି ଜଣ ଯାକ ଏଇ ଝିଅଟିକୁ ନବା, ବାହା ହବା। ଠିକ ଅଛି, ଚାଲ ତା ପାଖକୁ ଯିବା। ଦି ଜଣ ଯାକ ଯାଇକି ପହଞ୍ଚିଲେ। ମା ପାର୍ବତୀ ଅଳ୍ପ ହସିକି ଟିକେ ଦି ଜଣଙ୍କୁ ଅନେଇଲେ। କୀର୍ତ୍ତି ରାକ୍ଷସଟି କହିଲା, ତମେ କୋଉଠୁ ଆଇଛ? କିଏ ତମେ? ଆମେ ତମକୁ ବିବାହ କରିବାକୁ ଚାହୁଁଛୁ। ମା ପାର୍ବତୀ କହିଲେ, ବିବାହ କରିବ? କହିଲା, ହଁ। କହିଲା, ଠିକ ଅଛି, ତମ ବାହାଘର ପ୍ରସ୍ତାବରେ ମୁଁ ରାଜି। ମା ପାର୍ବତୀ ଏତିକି କହିଦେଲେ। ଆଜ୍ଞା, ସତରେ କଣ ପାର୍ବତୀ ସେ ତାକୁ ବାହା ହେବେ? ଏମାନେ ପାର୍ବତୀଙ୍କୁ ବାହା ହେବେ? ଯୋଗମାୟା, କାତ୍ୟାୟନୀ, ଆଦ୍ୟା ଶକ୍ତି, କାଳ ଭୈରବୀ ଯିଏ, ଶିବ ଆସୁଛନ୍ତି ପଛେ ପଛେ, ମା ପାର୍ବତୀ ରାକ୍ଷସଙ୍କୁ ବାହା ହେବେ? ହଁ କହିଲେଣି ପରା, କଣ ହବ? ବିରତି। ବିରତି ପରେ ସ୍ୱାଗତ। ମା ପାର୍ବତୀ କହିଲେ, ହଁ, ମୁଁ ତୁମକୁ ବିବାହ କରିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ଯୋଡ଼ିକ ଯାକ ରାକ୍ଷସ କହିଲେ, କଣ ସର୍ତ୍ତ କହୁନା? ଆମେ ପା ବଡ ବୀର, ଆମଠୁ ବଡ ବୀର କେହି ନାହାନ୍ତି। ତମେ ଯାହା କହିବ ଆମେ ମାନିବୁ, କହୁନା କଣ? ମା ପାର୍ବତୀ କହିଲେ, ମତେ ଯିଏ ତା କାନ୍ଧରେ ବସେଇ ଏ ଜଙ୍ଗଲଟାକୁ ପୁରା ବୁଲେଇ ଦବ, ସେଇ ମୋ ସ୍ୱାମୀ ହବ। ମୁଁ କାନ୍ଧରେ ବସିବି, ଏ ଜଙ୍ଗଲଟା ବୁଲେଇ ଦବ। କଣ କହୁଛ? ମୁଁ ତ ଜଣକୁ ବାହା ହେବି ନା, ମୁଁ କଣ ଦି ଜଣକୁ ବାହା ହେବି? କୀର୍ତ୍ତି କହିଲା, ତାହେଲେ ଆଗ ଆସ ମୋ କାନ୍ଧକୁ, ମୁଁ ବଡ ନା, ସିଏ ସାନ, ସିଏ ପଛକୁ ଥାଉ, ଆଗ ମୋ କାନ୍ଧକୁ ଆସ, ମୁଁ କାନ୍ଧରେ ବସି ଜଙ୍ଗଲଟା ଆରାମରେ ବୁଲେଇ ଦେବି, ଆସ। ମା ପାର୍ବତୀ କହିଲେ, ତାହେଲେ ବସ, ମୁଁ ତମ କାନ୍ଧକୁ ଚଢେ। ଏ କୀର୍ତ୍ତି ଯେତେବେଳେ ବସି ପଡିଲା, ମା ପାର୍ବତୀ ପାଦ ରଖିଲେ ତା କାନ୍ଧରେ। ଏ ପାଦଟା ଏତେ ଓଜନିଆ ହେଲା, କୀର୍ତ୍ତି ସେଇଠି ପଡିକି ମରିଗଲା। ଯେତେବେଳେ ମରିଗଲା, ଇଏ ବାସ ଆର ରାକ୍ଷସଟି କହୁଛି, କହିଲା, ମୁଁ ପା ଜାଣିଥିଲି ଏଇଟା ଦୁର୍ବଳଟା, ସିଏ କଣ କୋଉ କାମକୁ ହୁଏ? ତମେ ସିନା ବୁଝିଲନି, ସେଟା ପା କୋଉ କାମକୁ ନୁହଁ। ଦେଖ, ମୁଁ ଆସ, ମୋ କାନ୍ଧକୁ ଆସ। ଇଏ ତଥାପି ଆଜ୍ଞା, ଇଏ ରାକ୍ଷସ ମାନଙ୍କର ବୁଦ୍ଧି ଏଇଆ, ଆମ ମଣିଷ ମାନଙ୍କର ବି ବୁଦ୍ଧି ସେଇଆ। କଣ କହିଲେ? ରାକ୍ଷସ ଦେଖୁଛି ଗୋଟେ ଭାଇ ତାର ମଲାଣି ତା ପାଦ ଆଘାତରେ, ତଥାପି ତାର ଜ୍ଞାନ ଆସୁନି। ଆମେ ସବୁ କଣ? ଆମେ ଦେଖୁଛନ୍ତି ଅମୁକ ଏଇ ଲୋକଟା ମଦ ଖାଇ ଖାଇ ମଲାଣି, ଅଳ୍ପ ବୟସରେ ମଲା, ତା ଛୁଆ ପିଲା ଅନାଥ ହେଲେ, ତା ସ୍ତ୍ରୀ ବିଧବା ହେଲା, କିନ୍ତୁ ତଥାପି ଆମେ ଆଉ ମଦ ଛାଡ଼ିବାକୁ ଆମେ ନାଁ ଧରୁନାହାନ୍ତି ଆଜ୍ଞା। ଆମେ ଦେଖୁଛନ୍ତି ସିଏ ଖରାପ କାମ କରିକି ଅମୁକେଇ ଦଣ୍ଡ ପାଇଲାଣି, କିନ୍ତୁ ଆମେ ମଧ୍ୟ ଖରାପ କାମ କରିବାକୁ ଯାଉଛନ୍ତି। ଏଁ ନାଇଁ, ସୁଧୁରି ଯାଆନ୍ତୁ, ରାକ୍ଷସ ପ୍ରକୃତି ଛାଡ଼ି ଦେବ ପ୍ରକୃତି ଧାରଣ କରନ୍ତୁ ଆଜ୍ଞା, ସବୁ ଠିକ ହେଇଯିବ। ଆଜ୍ଞା, ବାସ ଡାକିଲା, କହିଲା, ତମେ ଆସ, ମୋ କାନ୍ଧରେ ବସ, ମୁଁ ପାର ମୁଁ ବୁଲେଇ ଆଣିବି ଏ ଜଙ୍ଗଲ ସାରା। ସିଏ ପାରିଲାନି, ମୁଁ କରିବି, ଆସ। କହିଲା, ଆଣ୍ଠେଇ ପଡ଼। ଯେତେବେଳେ ବାସ ଆଣ୍ଠେଇ ପଡ଼ିଲା, ମା ପାର୍ବତୀ ତା କାନ୍ଧରେ ମଧ୍ୟ ପାଦଟି ଥୋଇଦେଲେ। ଖାଲି ପାଦ ଆଘାତରେ ସିଏ ବି ମଲା। ଯୋଡ଼ିକ ଯାକ ରାକ୍ଷସ ମଲେ। ମରି ସାରିବା ପରେ ପାର୍ବତୀ ଅନେଇଲେ ଚାରିଆଡ଼କୁ। ପୁଣି ପକ୍ଷୀମାନେ ଫେରି ଆସିଲେ, ପୁଣି ସବୁ ପଶୁମାନେ ଫେରି ଆସିଲେ, ପୁଣି କଳରବ ହେଲା ଆନନ୍ଦରେ। କାହିଁକିନା ଏ ରାକ୍ଷସକୁ ଦେଖି ସେମାନେ ଭୟଭୀତ ହେଇଯାଇଥିଲା ନା, ଆନନ୍ଦରେ। ଏତିକି ବେଳେ ମା ପାର୍ବତୀ ଲକ୍ଷ୍ୟ କଲେ, ଗୋଟିଏ ଧେନୁ ପଲ, ଗାଈ ପଲଟିଏ ସିଆଡୁ ଆସୁଛନ୍ତି। କଣ କଲେ ସେମାନେ? ଜଙ୍ଗଲର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଏ ଗାଈ ଗୁଡାକ ସବୁ ଠିଆ ହେଲେ। ଜଣକ ପରେ ଜଣେ ଆସିକି ସେଇ ଜାଗାରେ ଠିଆ ହଉଛନ୍ତି ଏବଂ ଠିଆ ହେବା ପରେ ତାଙ୍କ ଚିରରୁ ଆପେ ଆପେ କ୍ଷୀର ଗୁଡାକ ବୋହି ଯାଉଛି। ପାର୍ବତୀ କହିଲେ, ଏଇଟା କି ଜାଗା? କଣ ପାଇଁ କ୍ଷୀର ଗୁଡାକ ବୋହି ଯାଉଛି? ନିଜେ ପାର୍ବତୀ ଯାଇକି ଦେଖିଲେ। କଣ ଦେଖିଲେ? ସେ ଜାଗାରେ ଗୋଟିଏ ଶିବଲିଙ୍ଗଟିଏ ଅଛି। ଯୋଉ ଶିବଲିଙ୍ଗଟି ଅଛି, ଏ ଗାଈ ମାନେ ସେ ଲିଙ୍ଗ ଉପରେ ଆସିକି ଠିଆ ହଉଛନ୍ତି, ତାଙ୍କ ଚିରରୁ କ୍ଷୀର ଗୁଡ଼ିକ ଆପେ ଆପେ ଝରୁଛି। କହିଲେ, ଏଠି ଯଦି ଲିଙ୍ଗଟିଏ, ଶିବଲିଙ୍ଗଟିଏ ଅଛି, ତାହେଲେ ଆଙ୍କୁ ମୁଁ ବି ପୂଜା କରିବି। ଗୋଟିଏ ପତ୍ରଟିଏ ଆଣିକି ଠୋଲା ଭଳି କରିଦେଲେ, ଗୋମାତା ମାନଙ୍କ ପାଖକୁ ଗଲେ ମା ପାର୍ବତୀ। କହିଲେ, ମତେ କିଛି କ୍ଷୀର ଦିଅନ୍ତୁ, ମୁଁ ଟିକେ ପୂଜା କରିବି। ଠୋଲାରେ କିଛି କ୍ଷୀର ଧରିକି ଆସିଲେ, ନିଜେ କ୍ଷୀରକୁ ଢାଳିଲେ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଓମ୍ ନମଃ ଶିବାୟ। ମା ପାର୍ବତୀ ନିଜେ ପଢୁଛନ୍ତି। ଆ କି ସୁନ୍ଦର! ପାର୍ବତୀ ନିଜେ ସ୍ତୋତ୍ରମ ପଢୁଛନ୍ତି। ରଜୌଜୁଷୈ ଜନ୍ମନ ସତ୍ମବୃତୟେ ସତ୍ୟେ ପ୍ରଜାନಂ ପ୍ରଳୟ ତମ ଗୁଣେ ଅଜୟ ସର୍ବଶ୍ରୁତି ନାଶ ହେତବେ ତ୍ରୟମ୍ବୟାୟ ତ୍ରିଗୁଣାତ୍ମନେ ନମଃ। ଜୟନ୍ତି ବାଣାସୁର ମୌଳିଲାଳତಂ ଦଶସ୍ୟ ଚୂଡ଼ାମଣି ଚନ୍ଦ୍ର ଚୁମ୍ବିନ ସୁରାସୁରବ୍ଧି ଶଶିକାନ୍ତ ସାଇନ ଭବଦସ୍ତମ୍ବକ ତ୍ରିପୁରାନ୍ତକ। କ୍ଷୀର ଢାଳୁଛନ୍ତି ପତ୍ର ଢୋଲାରେ, ପାର୍ବତୀଙ୍କର ମନ୍ତ୍ର ଚାଲିଛି। ନମଃ ଶିବାୟ ସଂସାର ସାରରସ୍ୟ ରଜସ୍ମିନ ନମୋ କନ୍ଦାର ମନ୍ଦାର ମନ୍ଦାର ମିନ୍ଦିରାମ୍ୟ। ପଢୁଛନ୍ତି ମା ପାର୍ବତୀ। ଏତିକି ବେଳେ ଏମିତି କ୍ଷୀର ଢାଳିକି ପୂଜା କଲା ବେଳେ, ମା ପାର୍ବତୀ ପୂଜା କରୁଛନ୍ତି, ପୂଜା କଲା ବେଳେ ପାର୍ବତୀଙ୍କର ମନେ ପଡିଗଲା କଣ? ମୁଁ ଆଜି ଶିବଲିଙ୍ଗରେ ଢାଳୁଛି, ମାନେ ମୁଁ ଆଜି ମୋ ସ୍ୱାମୀ କି କ୍ଷୀର ପିଆଉଛି ନା। ମନେ ପଡିଗଲା, ମୁଁ ଶୁଣିଛି ଏବଂ ଦେଖିଛି ମଧ୍ୟ। କଣ? କୃଷ୍ଣକୁ ଯେତେବେଳେ ଶୋଷ ହୁଏ, ସେ କହନ୍ତି, ରାଧାରାଣୀ, ମତେ ଟିକେ କ୍ଷୀର ପିଆଅ। ରାଧାରାଣୀ ତା କଳସୀରୁ ଏମିତି କ୍ଷୀର ଗଡେଇ ଦିଅନ୍ତି, କୃଷ୍ଣ ପିଅନ୍ତି। ମୁଁ ଦେଖିଛି ଏ ଦୃଶ୍ୟ। ମା ପାର୍ବତୀ ଭାବିଲେ, ଆହା, ମୁଁ ଯଦି ରାଧା ଭଳି ହେଇଯାଆନ୍ତି ନା, ମୋ ସ୍ୱାମୀ ଶିବ ଯଦି କୃଷ୍ଣ ଭଳି ହେଇଯାଆନ୍ତେ, ତାହେଲେ କେତେ ଭଲ ହୁଅନ୍ତା ସତେ। ଏମିତି ଚିନ୍ତା କରୁ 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 ମା ପାର୍ବତୀ ରାଧାଙ୍କ ଭଳି ମନୋଭାବ ଆସିଗଲା ପାର୍ବତୀଙ୍କର। ଅନେଇ ଦେଲେ, ଶିବଙ୍କର ଆସିବା ସମୟ ହେଇଗଲାଣି। ଦୂରରୁ ଦେଖିଲେ, ଆଉ ଶିବ ଆସୁନାହାନ୍ତି, କିଏ ଆସିଛନ୍ତି? ଆହା, ଅଧରେ ମୁରଲି କେ ମନ ବାଜରେ, ଗୁନୁ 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 ବାଜେ କେ ମନ ବାଜରେ, ରାଧା ରାଧା ନାମ ସାଜେ କେ ମନ ବାଜରେ। ଅଧରେ ମୁରଲି, ମୁଣ୍ଡରେ ମୟୂର ପୁଚ୍ଛ, ବେକରେ ରୁଞ୍ଜ ଗୁଞ୍ଜ ମାଳି, ଅଣ୍ଟାରେ ହଳଦିଆ ଲୁଗା, ଏସବୁ କୃଷ୍ଣଙ୍କ ରୂପ। ନିଜେ ଶିବ ଆସୁଛନ୍ତି କୃଷ୍ଣଙ୍କ ରୂପରେ। ମା ପାର୍ବତୀ ଅନେଇ ଦେଲେ, କଣ ଇଏ, କିମିତିଆ କଥା? କୃଷ୍ଣଙ୍କ ରୂପ ପୁଣି ମୋ ସ୍ୱାମୀ ହେଇଛନ୍ତି। ଶିବ ଆସିକି ଯେତେବେଳେ ପହଞ୍ଚି ଗଲେ, ପାର୍ବତୀ ଏମିତି ଅନେଇଲେ, ଡାକିଲେ, ଶଙ୍କର? ନା, ହଁ, ତମେ ତ କୃଷ୍ଣଙ୍କ ରୂପରେ ଭଲ ଦେଖାଯାଉଛ। ଶିବ କହିଲେ, ଏତେ ଦିନ ହେଲା ମୁଁ ଭାବୁଥିଲି ମୋ ପାର୍ବତୀଙ୍କର କାହିଁକି ରାଧାଙ୍କ ଭଳିଆ ମନୋଭାବ ହଉନି ବୋଲି। ମୁଁ କହୁନଥିଲି ତମକୁ, ମୁଁ କଣ କୃଷ୍ଣ ହେଇଯାଆନ୍ତିନି କି? ତମେ ପା ରାଧା ହେଇପାରୁନା। କିନ୍ତୁ ଏତେ ଦିନେକେ ତମ ମନ ଭିତରେ ରାଧା କଥାଟା ଉଙ୍କି ମାରିଲା, ସେଇଥିପାଇଁ ମତେ କୃଷ୍ଣ ହବାକୁ ମୁଁ ବାଧ୍ୟ ହେଲି। ପାର୍ବତୀ କହିଲା, ମାନେ? କହିଲା, ମାନେ ମନେ ପଡୁନି? ତମେ କ୍ଷୀର ଲିଙ୍ଗରେ ଢାଳିଲା ବେଳେ କଣ ଭାବିଲ? ଯେ ରାଧା ଏମିତି କ୍ଷୀର କୃଷ୍ଣକୁ ପିଆନ୍ତି ତ ଭାବିନା? ପାର୍ବତୀ କହିଲେ, ହଁ। କହିଲେ, ଯେ ପର୍ଯ୍ୟନ୍ତ ମନୁଷ୍ୟ ରାଧା ଭାବ ନ ଆଣିଛି, ସେ ପର୍ଯ୍ୟନ୍ତ କୃଷ୍ଣଙ୍କୁ ପାଏନି। କାରଣ ରାଧା ହିଁ ହଉଛି ପ୍ରକୃତି ଏବଂ କୃଷ୍ଣ ହଉଛନ୍ତି ପୁରୁଷ ସତ। ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ଏଁ? ସଗୁଣ ନିଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ଆଗେ ରାଧା ପଛେ ମୁହିଁ ଲମ୍ପଟ ଭାବରେ, ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ। ଯୋଉଠି ରାଧା ଭାବ ଥାଏ ନା, ସେଠି କୃଷ୍ଣ ଆସିବାକୁ ବାଧ୍ୟ ହୁଅନ୍ତି। ଶିବ କହିଲେ, ହେ ପାର୍ବତୀ, ଶୁଣ, ତମରି ପାଇଁ ମୁଁ ଆଜି କୃଷ୍ଣ ହେଇଛି, କାରଣ ତମେ ହିଁ ହଉଛ ମୋ ଭାବନାରେ ଥିବା ରାଧା। ଯେତେବେଳେ ଏତିକି କହିଲେ, ପାର୍ବତୀ ମନେ ମନେ ଭାରି ହସିଲେ ଏବଂ ମନେ ମନେ ଭାରି ଖୁସି ହେଲେ। ସ୍ୱାମୀଙ୍କ ମୁହଁରୁ ଟିକିଏ ପ୍ରଶଂସା ଶୁଣିଲେ କୋଉ ସ୍ତ୍ରୀ ଖୁସି ନହବ କହୁନାହାନ୍ତି ଆଜ୍ଞା? ଯେତିକି ସ୍ୱାମୀ ବାବୁ ମାନେ ଅଛନ୍ତି ଆଜ୍ଞା, ମନେ ରଖିଥିବେ, ସ୍ତ୍ରୀ ଯାହା ରୋଷେଇ କରିକି ଦବ, ରାଗ ହଉ ଲୁଣିଆ ହଉ ଯାହା ହଉ ପଛେ, ଗଣ୍ଡେ ଖାଇସାରିଲା ପରେ ସ୍ତ୍ରୀ ଚୁପକି ଠିଆ ହେଇଥିବ, କିଛି କହୁନଥିବ। ଗୋଟିଏ ଗୋଟିଏ ସ୍ତ୍ରୀ ଅଛି, କେମିତି ହେଇଛି ତରକାରୀଟା, କେମିତି ହେଇଛି, ଖାଉନ ଚାଖୁନ କେମିତି ହେଇଛି? ଆଁ ଆଜ୍ଞା, ପାଟିକି ଯାହା ଲାଗୁ ପଛେ କହିଦେବେ ବହୁତ ବଢିଆ ହେଇଛି। ଜଣକ ମନରେ ତ ଟିକେ ଖୁସି ଭରିଦେବେ, ଟିକେ ଆନନ୍ଦ ଦେବେ। କାହିଁକି ବିରକ୍ତି ହେବେ? ଆପଣଙ୍କ ରାଗ ହବ, ତା ମନଟି ବି ଦୁଃଖ ହବ, ଲାଭ କଣ ପାଇବେ? ମନ କଥା ମନରେ ଥାଉ, ନାଇଁ ଭଲ ହେଇଛି ଏତିକି କହିଦେଲେ ତ ସରିଗଲା ନା। ଶିବ ଚିନ୍ତା କଲେ, ଦେଖିଲେ ପାର୍ବତୀ, ମୁଁ ତମକୁ କଥା ଦଉଛି, ଯୋଉ ଲିଙ୍ଗ ଉପରେ ତମେ ଆଜି କ୍ଷୀର ଢାଳିଛ ଏ ଏକାମ୍ର କାନନରେ, ଏ ଏକାମ୍ର ନଗରୀରେ, ସେ ଲିଙ୍ଗ ଲିଙ୍ଗରାଜ ହେଇକି ରହିବ ଏବଂ ସମସ୍ତେ ତାକୁ ପୂଜା କରିବେ। ମନେ ରଖିଥାଅ। ଆଉ ଏଇଠି ତମର ମୋର ଏଇଠି ରାହାସ ହବ। କେମିତି? ମାୟାରେ ସବୁ ସୃଜନା କରିଦେଲେ ଶିବ। ମାୟାରେ ଦୋଳି ହେଲା, ମାୟାରେ କୁଞ୍ଜବନ ହେଲା, ମାୟାରେ ସବୁ କିଛି ହେଇଗଲା। ପାର୍ବତୀ ହେଇଗଲେ ରାଧା, ଶିବ ହେଇଗଲେ କୃଷ୍ଣ। ହେଲା ରାହାସ, ଯୋଉ ରାହାସର ନାଁ ଏକାମ୍ର ରାହାସ। ହେଁ, ଆଜି ପର୍ଯ୍ୟନ୍ତ ଏ ରାହାସ ସବୁବେଳେ ଚାଲେ ଆଜ୍ଞା, ଭିତରେ ଚାଲେ, ବାହାରେ ନୁହେଁ। ହଁ, ସବୁ ବାବୁମାନେ, ଏଇ ଯୋଉ ଏକାମ୍ର ନଗରୀ ଭୁବନେଶ୍ୱର ନା, ଇଏ ଶିବଙ୍କର ପୀଠସ୍ଥଳ ହଉଛି ଏ କ୍ଷେତ୍ର। ବାସ୍ତବରେ ଏ କ୍ଷେତ୍ରର ମହିମା ବହୁତ କିଛି, ଏ କ୍ଷେତ୍ରର ମହିମା ଆଜ୍ଞା। ଆଜି ତ ସାଧୁବାଣୀ ପାଇଁ ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା। ଲୋକମାନେ, ଅଧିକାଂଶ ଲୋକ ଖାଇସାରିବା ପରେ ହାତ ଚାଟନ୍ତି ଏବଂ ଏଇ ପଛପଟକୁ ମଧ୍ୟ ଚାଟନ୍ତି। ମନେ ରଖିବେ, ହାତ ପଛକେ ଆଗ ପଟ ଚାଟନ୍ତୁ, ପଛପଟ ହାତ କେବେ ଚାଟିବେ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁମାନେ ନଖ କାଟନ୍ତି, ଘର ଭିତରେ ବସି କେବେ ନଖ କାଟିବେନି। ନଖ କାଟିଲା ବେଳେ ବାରଣ୍ଡାକୁ ଯିବେ କିମ୍ବା ପଦାରେ ବସିକି ନଖ କାଟିବେ। ଘର ଭିତରେ କେବେ ନଖ କାଟିବେନି, ହାତର ପଛପଟ ଚାଟିବେ ନାହିଁ। ଏହା ମନେ ରଖିଲେ ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି। ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ରହୁଛି। ଗୁରୁ ଗୋବିନ୍ଦାୟ ନମଃ।